ନୀଳଗିରି ନାମକ ଏକ ସୁନ୍ଦର ଗ୍ରାମରେ ଜଗନ୍ନାଥ ମିଶ୍ର ନିଜ ସ୍ତ୍ରୀ ସୁମତି ଓ ଝିଅ ଅନନ୍ୟା ସହିତ ରହୁଥିଲେ। ଜଗନ୍ନାଥ ଥିଲେ ଜଣେ ଶୁଦ୍ଧ ବ୍ରାହ୍ମଣ ପରିବାରର ଏବଂ ତାଙ୍କର ସ୍ପଷ୍ଟବାଦିତା ଯୋଗୁଁ ଗାଁ ଲୋକ ତାଙ୍କୁ ନ୍ୟାୟର ଦେବତା ଭଳି ମାନୁଥିଲେ। କାହା ଘରେ କିଛି ବିବାଦ ହେଲେ ଲୋକେ ତାଙ୍କ ପାଖକୁ ଆସୁଥିଲେ। ହେଲେ ଜଗନ୍ନାଥ ମିଶ୍ର ନିଜର ସ୍ୱାଭିମାନ ଓ ପରିବାରର ପ୍ରତିଷ୍ଠାକୁ ନେଇ କୌଣସି ପ୍ରକାରର ସାଲିସ କରୁନଥିଲେ। ଦିନେ ସକାଳୁ ସକାଳୁ ଗ୍ରାମର 2 ଜଣ ଲୋକ ଜଗନ୍ନାଥ ମିଶ୍ର ପାଖକୁ ଆସିଲେ। ପଣ୍ଡିତେ, ହୋ ପଣ୍ଡିତେ, ସଂସାର ବଡ଼ ବିଚିତ୍ର। ଦେଖନ୍ତୁ, ଏ ହରିଆ ଆଜି ନିଜ ମୁହଁ ଲୁଚାଇ ବସିଛି। ଆପଣ ହିଁ ଏହାର ବିଚାର କରନ୍ତୁ। କ'ଣ ହେଇଛି କିରେ ହରିଆ? କାହିଁକି ସେମିତି ମୁହଁ ଲୁଚାଇଛୁ କହିଲୁ? କଥା କ'ଣ? ମୋତେ ସବୁ କିଛି ଖୋଲିକି କହ। ଆଜ୍ଞା, ସେ କେମିତି କହିବ କହିଲ? ସେ ପରା ନିଜେ ଆଜି ମୁହଁ ଲୁଚାଇକି ବସିଛି। କଥା କ'ଣ ଶୁଣନ୍ତୁ। ହରିଆର ପୁଅ ଗାଁର ଜଣେ ମାତାଲ ଓ ଗୁଣ୍ଡା ଶ୍ରେଣୀର ପିଲା ସହ ମିଶି ଜଣେ ଗରିବ ଲୋକର ଦୋକାନ ଭାଙ୍ଗି ଦେଇଛି ଏବଂ ସବୁ ପଇସା ଲୁଟି ନେଇଛି। ଏ କଥା ଜାଣିବି ହରିଆ ନିଜ ପୁଅକୁ ଲୁଚାଇକି ରଖିଛି। ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତେ, ମୁଁ ହେଲେ ଗରିବ ଲୋକ। ମୋ ପୁଅ କୁସଙ୍ଗତରେ ପଡ଼ି ଏମିତି କରିଛି। ସେ ମୋ କଥା ଶୁଣିନି। ମୁଁ ତୁମକୁ କଥା ଦେଉଛି, ଆଜିଠୁ ନା ସେ ମୋ ପୁଅ ନା ମୁଁ ତା ବାପା। ସେ ଜେଲ୍ ଯାଉ, ମରୁ କି ଯାହା କରୁଛି କରୁ, ମୋର କିଛି ଯାଇ ଆସିନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତେ। ହରିଆ, ପୁଅ ଭୁଲ କଲା ବୋଲି ତୁ କହିଦେଲେ ତୋର ପାପ ଧୋଇଯିବନି। ତୁ ତାକୁ ଶାସନ କରିବାର ଥିଲା। ଯଦି ସନ୍ତାନ ଭୁଲ ରାସ୍ତାକୁ ଯାଉଛି ତେବେ ତା ପଛର ବାପାର ଦାୟିତ୍ୱହୀନତା ହିଁ ଦାୟୀ। ଏଥିପାଇଁ ତତେ ବି ଶାସ୍ତି ମିଳିବ। ନା ପଣ୍ଡିତେ, ମୋ ଉପରେ ଦୟା କରନ୍ତୁ। ପୁଅ ଭୁଲ କଲା ବୋଲି ମୋର ଅନ୍ୟ ପିଲାମାନେ କେମିତି ବଞ୍ଚିବେ? ଯଦି ଆଜି ତୋ ପ୍ରତି ଦୟା ଦେଖେଇବି ତେବେ ଗାଁର ଅନ୍ୟ ପିଲାମାନେ ବି ସାହସ ପାଇଯିବେ। ଗ୍ରାମବାସୀଗଣ, ଶୁଣ ଏହାର ଦଣ୍ଡ। ହରିଆ ସେହି ଗରିବ ଲୋକର ଦୋକାନର ସବୁ କ୍ଷତିପୂରଣ ଦେବ ଏବଂ ତା ପରିବାରକୁ 6 ମାସ ପର୍ଯ୍ୟନ୍ତ କୌଣସି ଗ୍ରାମର ସଭାରେ ସାମିଲ କରାଯିବ ନାହିଁ। ଏଇଟା ଯେମିତି ଅକ୍ଷର ଅକ୍ଷରେ ପାଳନ କରାହବ। ଆଜ୍ଞା, ଆଜ୍ଞା ପଣ୍ଡିତେ, ଆଜ୍ଞା। ଆପଣଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ ହେବ। ଏମିତି କଠୋର ନିଷ୍ପତ୍ତି ଶୁଣାଇ ଜଗନ୍ନାଥ ମିଶ୍ର ସେଠାରୁ ଚାଲିଗଲେ। ସେ ସିନା ନିୟମ ରକ୍ଷା ପାଇଁ ଦଣ୍ଡ ଦେଲେ, ହେଲେ ତାଙ୍କ ମନ ଭିତରେ ଗୋଟିଏ ବାପାର ଦୁଃଖ ଦେଖି ନିଜକୁ ବହୁତ କଷ୍ଟ ଦେଉଥିଲେ। କ'ଣ ହେଇଛି? ଆଜି ବଡ଼ ଚିନ୍ତିତ ଜଣାପଡ଼ୁଛ। କ'ଣ ହେଇଛି ମୋତେ ଖୋଲିକି କୁହ। ନାହିଁ ସୁମତି, ମନଟା ଖାଲି ଆନ୍ଦୋଳିତ ହେଉଛି। ଆଜି ଗାଁ ସଭାରେ ନ୍ୟାୟ ଦେବାକୁ ଯାଇ ମୁଁ ଜଣେ ଗରିବ ବାପାକୁ ଦଣ୍ଡ ଦେଇଦେଲି। ସେଥିପାଇଁ ମନଟା ଭାରି ଖରାପ ଲାଗୁଛି। ତୁମେ ତ ନ୍ୟାୟ କଲ, ପୁଣି ଚିନ୍ତା କାହିଁକି? କ'ଣ କଲ କି? ମୋତେ କୁହ। ଏହାପରେ ଜଗନ୍ନାଥ ମିଶ୍ର ତାଙ୍କ ସ୍ତ୍ରୀ ସୁମତିକୁ ସବୁ କଥା କହିଲେ। ତୁମେ ଏମିତି କାହିଁକି କଲ ପଣ୍ଡିତେ? ପୁଅ ଭୁଲ କଲା ବୋଲି ବାପା କାହିଁକି ଦଣ୍ଡ ପାଇବ? ତୁମର ଏହି ଅତ୍ୟଧିକ ନୀତି ନିୟମ ଦିନେ କାହା ସଂସାର ଉଜାଡ଼ି ଦେବ। ସୁମତି, ତୁମେ ବି ମୋତେ ଦୋଷ ଦେଉଛ। ହଉ, ଛାଡ଼ ସେ କଥା। ଯାହା ହେବାର ଥିଲା ତ ହେଇଗଲା। କହିଲ, ଅନନ୍ୟା ଏଯାଏ କଲେଜରୁ ଆସିନି କି? ଆଜି ସେ ଥିବାର କିଛି ଜଣାପଡ଼ୁନି। ନାହିଁ, ସେ କହୁଥିଲା କଲେଜରେ ପ୍ରୋଜେକ୍ଟ କାମ ଚାଲିଛି, 4ଟା ସୁଦ୍ଧା ଆସିଯିବ। ଆସ, ତୁମେ ପ୍ରଥମେ ଖାଇନେବ। ଅନନ୍ୟା ଥିଲା ଜଗନ୍ନାଥଙ୍କର ଅତି ସ୍ନେହର ଏକମାତ୍ର ଝିଅ। ମିଶ୍ରବାବୁ ତାକୁ ଜୀବନଠୁ ଅଧିକ ଭଲ ପାଉଥିଲେ ଏବଂ ତାର ସବୁ ଜିଦ୍ ପୂରଣ କରୁଥିଲେ। ଅନନ୍ୟା ମଧ୍ୟ ବହୁତ ଭଲ ଥିଲା। ଯେମିତି ଜ୍ଞାନୀ, ଦେଖିବାକୁ ବି ସେମିତି ସୁନ୍ଦର। ବାପାଙ୍କର ଅତିରିକ୍ତ ଅଭିମାନ ଓ ପୁରୁଣା ଶତ୍ରୁତା ମନୋଭାବକୁ ପସନ୍ଦ କରୁନଥିଲା। କିଛି ସମୟ ପରେ ଅନନ୍ୟା ଘରକୁ ଆସିଲା। ଆଲୋ ମା ଅନୁ, ଏତେବେଳେ ଯାଇ କୋଉଠି ଥିଲୁ କହିଲୁ? ମୁଁ ତତେ କେତେବେଳୁ ଅପେକ୍ଷା କରିଛି। ଆସ ମା, ମୋ ପାଖରେ ବସ। ବାପା, ସେ କଥା କ'ଣ କି, ଆଗକୁ ଫାଇନାଲ ପରୀକ୍ଷା ଆସୁଥିବାରୁ ପ୍ରାକ୍ଟିକାଲ କ୍ଲାସ୍ ଚାଲୁଛି। ସେଥିପାଇଁ ଟିକେ ଡେରି ହେଇଯାଉଛି। ଠିକ୍ ଅଛି ମା, ପାଠ ପଢ଼ିବା ଭଲ, କିନ୍ତୁ ନିଜ ଶରୀରକୁ ଦେଖ, କେମିତି ଶୁଖିଗଲୁଣୁ। ଆମର ଏତେ ପାଠ ପଢ଼ିଲେ କ'ଣ ହେବ କହିଲୁ? ଧନ ସମ୍ପତ୍ତିରେ କ'ଣ ଅଭାବ ରହିଛି ଯେ ତୁ ଏତେ କଷ୍ଟ କରୁଛୁ?
ତୁ କ'ଣ ଚାକିରି କଲେ ଆମେ ଖାଇବୁ କି? କାହିଁକି ବାପା? ମୁଁ ତୁମର ଝିଅ ବୋଲି କ'ଣ ବଡ଼ ହୋଇ ଅଫିସର ହୋଇପାରି ତୁମ ନାଁ ରଖିପାରିବିନି ନା କ'ଣ? ତୁମର କ'ଣ ତୁମ ଝିଅ ଉପରେ ଟିକେ ବି ବିଶ୍ୱାସ ନାହିଁ? ନିଶ୍ଚୟ ରଖିବୁ ରେ ମା। ତୁ ତ ମୋର ସବୁଠୁ ଭଲ ଝିଅ। ତୋ ଉପରେ ମୋର ପୁରା ଭରସା ଅଛି। ଚାଲ ଏବେ ଖାଇ ନେବୁ। ଅନନ୍ୟା ଖାଇକି ଶୋଇବାକୁ ଗଲା ସତ, ହେଲେ ତା ମନ ଭିତରେ ବହୁତ ଭୟ ଥିଲା। କାହିଁକି ନା ତା ମା' ଠାରୁ ସେ ସବୁ ଶୁଣିଥିଲା। ବାପା କେମିତି ଅପରାଧୀର ବାପାକୁ ବି ଦଣ୍ଡ ଦେଉଛନ୍ତି। ଅନନ୍ୟା 2 ବର୍ଷ ହେବ ଆଲୋକ ନାମରେ ଜଣେ ପୁଅକୁ ବହୁତ ଭଲ ପାଉଥିଲା, ଯିଏକି ଜଗନ୍ନାଥଙ୍କର ପୁରୁଣା ଶତ୍ରୁ ସୁରେନ୍ଦ୍ର ଦାସଙ୍କ ପୁଅ ଥିଲା। ଆଗରୁ ଜଗନ୍ନାଥ ଓ ସୁରେନ୍ଦ୍ର ବହୁତ ଭଲ ବନ୍ଧୁ ଥିଲେ, ହେଲେ ଏକ ଜମିବାଡ଼ି ବିବାଦ ଏବଂ ମିଛ ଅପବାଦ ଯୋଗୁଁ ଦୁହିଁଙ୍କ ଭିତରେ ଭୟଙ୍କର ଶତ୍ରୁତା ଚାଲିଥିଲା। ମା' ଠାରୁ ଏମିତି କଥା ଶୁଣି ଅନନ୍ୟା ଚିନ୍ତା କରି ଆଲୋକ ପାଖକୁ ଗଲା। ଆରେ ଓ ମ୍ୟାଡ଼ାମ୍, ଡାକିଛ ତ ନିଜେ, ତାହେଲେ କଥା ନ ହୋଇ ବସିଛ କ'ଣ ପାଇଁ କହିଲ? କିଛି କୁହ, ମୁଁ ସେତେବେଳୁ ଆସି ତୁମ ପାଖରେ ବସିଛି। ଆଲୋକ, ମୋତେ ଏମିତି କଥା କୁହନି। ମୁଁ ପ୍ରଥମରୁ ଚିନ୍ତାରେ ଅଛି, ଆଉ ତମେ ମୋ ସହିତ ମଜା କରୁଛ? ଯାଅ, ମୁଁ ତୁମ ସହିତ କଥା ହେବିନି। ଆରେ କୁହ ଅନୁ, ରାଗୁଛ କାହିଁକି? ହଉ ସରି, ମୋତେ କ୍ଷମା କରିଦିଅ। ଏବେ କୁହ, ତୁମେ କାହିଁକି ଚିନ୍ତାରେ ଅଛ? ଆଲୋକ, ଆମ ପରିବାର ଭିତରେ ଥିବା ସେହି ପୁରୁଣା ଶତ୍ରୁତା ବିଷୟରେ ତମେ ତ ଜାଣିଛ। ମୋ ବାପା ତୁମ ବାପାଙ୍କ ନାଁ ଶୁଣିଲେ କ୍ରୋଧରେ ଜଳି ଉଠନ୍ତି। କାଲି ଗାଁ ସଭାରେ ବାପା ଯେଉଁଭଳି କଠୋର ନ୍ୟାୟ କଲେ, ମୋତେ ଲାଗୁଛି ସେ ଆମ ବିଷୟରେ ଜାଣିଲେ ବି କେବେ ଗ୍ରହଣ କରିବେନି। ତାହେଲେ କ'ଣ କରିବା ଅନୁ? ଆମେ କ'ଣ କରିବା? ଏହି ପୁରୁଣା ଶତ୍ରୁତା ପାଇଁ ଆମେ କ'ଣ ଆମ ପ୍ରେମକୁ ଭୁଲିଯିବା ଏବଂ ଅଲଗା ହୋଇଯିବା? ମୁଁ ଜାଣିନି ଆଲୋକ, ହେଲେ ତୁମେ କ'ଣ ମୋ ବିନା ବଞ୍ଚିପାରିବ? କେବେ ନୁହଁ ଅନୁ। 2ଟି ପରିବାରର ଭୁଲ ବୁଝାମଣା ପାଇଁ ଆମେ କାହିଁକି ବଳି ପଡ଼ିବା? ଆମେ ଏହି ଶତ୍ରୁତାର ଅନ୍ତ କରିବା ଏବଂ ସବୁ ପରିସ୍ଥିତିର ସାମ୍ନା ଏକାଠି କରିବା। ଏବେ ତୁମେ ଟିକେ ଖୁସି ହୋଇଯାଅ ଏବଂ ମୁଡ୍ ଠିକ୍ କର। ଏଇ ନିଅ, ତୁମ ପସନ୍ଦର ଭାନିଲା ଆଇସ୍କ୍ରିମ୍ ଖାଅ। ଅନନ୍ୟାର ମନକୁ ଟିକେ ଭଲ ଲାଗିଲା ଏବଂ ସେଠାରୁ ଆଇସ୍କ୍ରିମ୍ ଖାଇ ନିଜ ଘରକୁ ଫେରିଲା। ଅନନ୍ୟା ଭାବୁଥିଲା, ବାପା ସିନା କଠୋର ହୃଦୟର ଯେ ସେ ମୋ ମନ କଥା ବୁଝିବେନି, ହେଲେ ମା' ତ ନିଶ୍ଚୟ ସାହାଯ୍ୟ କରିବେ ଆଉ ମୋ ମନ କଥା ବୁଝିବେ। ସେଥିପାଇଁ ସେ ଆଲୋକ ବିଷୟରେ ସବୁ କଥା ମା'କୁ କହିଲା। କ'ଣ କହିଲୁ ଅନୁ? ତୁ ଜାଣିଛୁ ସେ କାହାର ପୁଅ? ସେ ସେହି ସୁରେନ୍ଦ୍ର ଦାସର ପୁଅ, ଯିଏ ତୋ ବାପାଙ୍କ ଉପରେ ଦିନେ ମିଛ କଳଙ୍କ ଲଗାଇଥିଲା। ତୋ ବାପା ଏକଥା ଜାଣିଲେ ତୋତେ ଜୀବନରୁ ମାରିଦେବେ। ମା', ବାପା ଏବଂ ସୁରେନ୍ଦ୍ର ମଉସାଙ୍କ ଭିତରେ ଯାହା ଘଟିଛି, ସେଥିପାଇଁ ଆଲୋକର କି ଦୋଷ? ମୋର କି ଦୋଷ? ସେ ବହୁତ ଭଲ ପିଲା। ତୁମେ କିଛି ଉପାୟ ବତାଅ ମା', ମୁଁ ତା ବିନା ରହିପାରିବିନି। ବାସ୍, ଗୋଟିଏ ଉପାୟ ଅଛି। ତୁ ସେହି ଆଲୋକକୁ ସବୁଦିନ ପାଇଁ ଭୁଲିଯା। ଯଦି ଏହି ଅଭିମାନର ନିଆଁରେ ତୁ ଆହୁରି ଘିଅ ଢାଳିବୁ, ତେବେ ସବୁ କିଛି ସାରଖାର ହେଇଯିବ। ନା ମା' ନା, ପ୍ରେମ କୌଣସି ପାପ ନୁହଁ। ମୁଁ ଆଲୋକକୁ ଛାଡ଼ି ପାରିବିନି। ସେ ବି ମୋତେ ବହୁତ ଭଲ ପାଏ। ଏମିତି ପିଲା ଏଇ ଯୁଗରେ ମିଳିବା ଅସମ୍ଭବ। ମୁଁ କିଛି ଶୁଣିବିନି। ଆଜିଠାରୁ ତୋର ତା ସହିତ ଦେଖା କରିବା ବନ୍ଦ। ଆଉ ଶୁଣ, ତା ବିଷୟରେ ଘରେ ବି କିଛି କହିବୁନି। ତୋ ବାପା ଯଦି ଜାଣିବେ, ସେ ତୋ ସହିତ ମୋତେ ବି ମାରିଦେବେ। ମା' ମଧ୍ୟ ଗାଳି ଦେବାରୁ ଅନନ୍ୟା ନିରୁପାୟ ହୋଇ ସବୁ କଥା ଆଲୋକକୁ ଜଣାଇଲା। ଦିନକୁ ଦିନ ପରିସ୍ଥିତି ଖରାପ ହେଉଥିବାରୁ ସେମାନେ ଏକ ବଡ଼ ନିଷ୍ପତ୍ତି ନେଲେ। ଅନୁ, ଆଉ ବିଳମ୍ବ କଲେ କ'ଣ ହବ? ତୁମ ପରିବାର ଲୋକ ତୁମକୁ ଅନ୍ୟ କେଉଁଠି ବାହା କରେଇଦେବେ। ଆମକୁ ଆଜି ହିଁ ବିବାହ କରିବାକୁ ହେବ। ହଁ ଅନୁ, ଆମେ ଆଜି ହିଁ କୋର୍ଟ ମ୍ୟାରେଜ୍ କରିବା। କୁହ, ଏଥିପାଇଁ ତୁମେ ରାଜି ତ? ହଁ ଆଲୋକ, ମୁଁ ରାଜି। ମୁଁ ତୁମ ସହ ଅଛି। ମୋର ବିଶ୍ୱାସ ଅଛି ଯେ ଆମ ବିବାହ ପରେ 2 ପରିବାର ଶତ୍ରୁତା ଦିନେ ନା ଦିନେ ଶେଷ ହେବ। ଏହାପରେ ସେ ଦୁହେଁ କୋର୍ଟରେ ବିବାହ କରିନିଅନ୍ତି ଏବଂ ଆଶୀର୍ବାଦ ନେବା ପାଇଁ ଜଗନ୍ନାଥଙ୍କ ଘରକୁ ଆସନ୍ତି। ଜଗନ୍ନାଥ ଏକାଠି 2 ଜଣଙ୍କୁ ଦେଖି, ଅନନ୍ୟା, ତୁ ଏ କାହା ସଙ୍ଗରେ ମୋ ଘରକୁ ଆସିଛୁ? ଇଏ କାହିଁକି ବର ବେଶରେ ଅଛି ଆଉ ତୁ ମୁଣ୍ଡରେ ଓଢ଼ଣା କାହିଁକି ପକେଇଛୁ? ବାପା, ଇଏ ହେଉଛନ୍ତି ଆଲୋକ। ସେ ଜଣେ ସରକାରୀ ଅଫିସର
ବାପା, ଆମେ ଦୁହିଁ ଦୁହିଁକୁ 2 ବର୍ଷ ହେଲା ଭଲ ପାଉଥିଲୁ। ଏବେ ଆମେ 2 ଜଣ ବିବାହ କରିଛୁ। ଆମକୁ ଆଶୀର୍ବାଦ ଦିଅ ବାପା। ତୁ ସେଇ ସୁରେନ୍ଦ୍ର ଦାସର ପୁଅ ନା? ତୋର ତ ସାହସକୁ ମାନିବାକୁ ପଡ଼ିବ। ବାପା ମୋ ନାଁରେ ମିଛ କଳଙ୍କ ଲଗେଇ ମୋତେ ବଦନାମ କରିବାକୁ ଚେଷ୍ଟା କରିଛି, ଆଉ ତୁ ତା ପୁଅ ହୋଇ ମୋ ଝିଅକୁ ମୋ ଆଖି ଆଗରେ ବିବାହ କରି ନେଇଯାଉଛୁ। ତୁ ତୋ ବାପାର ପ୍ରତିଶୋଧ ନେବା ପାଇଁ ବାହା ହେଇ ଚାଲି ଆସିଛୁ ନା ଏଠାକୁ? ଚାଲିଯା ଏଠାରୁ, ନହେଲେ ମୁଁ ମୋ ଝିଅ ସହିତ ତୋତେ ବି ଏଇଠି ମାରିଦେବି। ବାପା, ପୁରୁଣା କଥା ଭୁଲି ଆମକୁ କ୍ଷମା କରିଦିଅ। ଦେଖ, ସବୁ କିଛି ଠିକ୍ ହେଇଯିବ। ଆଲୋକ ବହୁତ ଭଲ ପିଲାଟିଏ। ତୁମେ ଥରେ ତାକୁ ଆପଣେଇକି ଦେଖ। ମୋ ଆଖି ସାମ୍ନାରୁ ତୁମେ 2 ଜଣ ଚାଲିଯାଅ, ନହେଲେ ମୁଁ ମୋ ନିଜକୁ କିମ୍ବା ତୁମେ 2 ଜଣଙ୍କୁ ଶେଷ କରିଦେବି। ପଣ୍ଡିତେ, ପିଲାମାନେ ଭୁଲ କରିଦେଇଛନ୍ତି, ସେମାନଙ୍କୁ କ୍ଷମା କରିଦିଅ। ତୁମେ ଚୁପ୍ ରୁହ ସୁମନ୍ତୀ, ନହେଲେ ମୁଁ ତୁମକୁ ବି ଘରୁ ବାହାର କରିଦେବି। ଚାଲ ଅନୁ, ମୁଁ ତୁମର ଆଉ ଅପମାନ ସହିପାରିବିନି। ବାପା ଜିଦ୍ ଓ ଅଭିମାନ ବଡ଼ ନୁହଁ। ସମୟ ଆସିଲେ ତୁମେ ନିଶ୍ଚୟ ବୁଝିବ। ଚାଲ, ତୁ ମୋତେ ସମୟର ଜ୍ଞାନ ଦେନି। କୋଉଠି ଗୋଟେ ଆସିଯାଇଛି, ମୋତେ ସମୟର ଜ୍ଞାନ ଦଉଛି। ଏହାପରେ ସେମାନେ ଆଲୋକର ଘରକୁ ଚାଲିଗଲେ। ଆଲୋକର ବାପା ସୁରେନ୍ଦ୍ର ଦାସ ଜଣେ ମଧ୍ୟ ଭଲ ଲୋକ ଥିଲେ। ପୁଅଠାରୁ ସବୁ କଥା ଶୁଣିବା ପରେ ସେ ନିଜର ପୁରୁଣା ଶତ୍ରୁତା ଭୁଲି ବୋହୂକୁ ଘରକୁ ଆଦରରେ ପାଛୋଟି ନେଲେ ଏବଂ ଅନନ୍ୟାର ବହୁତ ଧ୍ୟାନ ରଖିଲେ। ଦିନେ ଜଗନ୍ନାଥ ବଜାରକୁ ଗଲାବେଳେ ସୁରେନ୍ଦ୍ରଙ୍କ ସହ ତାଙ୍କର ଦେଖା ହେଲା। କ'ଣ ମିସ୍ତ୍ରୀ ବାବୁ, ପୁରୁଣା ଅଭିମାନ ଧରି ନିଜ ଝିଅକୁ ଘରୁ ବାହାର କରିଦେଲ। ନିଜକୁ ତ ବଡ଼ ନ୍ୟାୟବନ୍ତ ବୋଲି କୁହ, ଏବେ ଝିଅ ପାଇଁ ଏତେ ଅନ୍ୟାୟ କାହିଁକି? ସୁରେନ୍ଦ୍ର, ନିଜ ସୀମା ଭିତରେ ରୁହ। ତୋ ପୁଅ ମୋ ଝିଅକୁ ଫସେଇ ମୋ ଠାରୁ ପ୍ରତିଶୋଧ ନେଇଛି। ସିଏ ଭାବୁଛି ସେ ତା ବାପାର ଋଣ ସୁଝେଇ ଦେଲା ମୋ ଝିଅକୁ ମୋ ଠାରୁ ନେଇକି। ଭୁଲ ଭାବୁଛ ମିସ୍ତ୍ରୀ ବାବୁ, ପ୍ରେମ କେବେ ପ୍ରତିଶୋଧ ନିଏ ନାହିଁ। ତୁମେ ଜିଦ୍ରେ ଅନ୍ଧ ହୋଇଛ, ହେଲେ ମୁଁ ମୋ ବୋହୂକୁ ଝିଅ ଭଳି ରଖିଛି। ତୁମ ଅଭିମାନ ତୁମକୁ ଏକା କରିଦେଇଛି, ହେଲେ ଏବେ ଦେଖ, ମୁଁ ଅଭିମାନ ଛାଡ଼ି ମୁଁ ମୋ ପୁଅ ବୋଉର ସଂସାର ନେଇ ଚଳୁଛି। ସୁରେନ୍ଦ୍ରଙ୍କ କଥା ଜଗନ୍ନାଥଙ୍କୁ ଭିତରୁ ଦୋହଲାଇ ଦେଲା। ସେ ଭାବିବାକୁ ଲାଗିଲା ଯେ ସୁରେନ୍ଦ୍ର ଯଦି ପୁରୁଣା କଥା ଭୁଲି ତାଙ୍କ ଝିଅକୁ ଆପଣାଇ ପାରିଲା, ତେବେ ସେ କାହିଁକି ଏତେ କଠୋର ହେଉଛନ୍ତି। ଧୀରେ ଧୀରେ ଜଗନ୍ନାଥଙ୍କ ଚିନ୍ତାଧାରା ବଦଳିଲା। ଦିନେ ରାତିରେ ସେ ଏକ ଖରାପ ସ୍ୱପ୍ନ ଦେଖି ଭୟରେ ଉଠି ବସିଲେ। କ'ଣ ହେଲା? ଏମିତି ଭୟଭୀତ କାହିଁକି ହେଉଛ? କିଛି ଖରାପ ସ୍ୱପ୍ନ ଦେଖିଲ କି? ହଁ ସୁମତି, ମୁଁ ସ୍ୱପ୍ନରେ ଦେଖିଲି ଆମ ଅନୁ ଆମକୁ ଖୋଜୁଛି। ସୁମତି, ମୁଁ ମୋ ଜିଦ୍ ଓ ମିଛ ଅଭିମାନ ପାଇଁ ମୁଁ ମୋ ଜୀବନର ଅମୂଲ୍ୟ ରତ୍ନକୁ ହରାଇ ଦେଇଛି। ମୋତେ କ୍ଷମା କରିଦିଅ। ମୁଁ ସତରେ ବହୁତ ଖରାପ ବାପା। ତୁମେ ଜାଣିଛ, ଆମ ଅନୁ ବହୁତ ଭଲ ଶାଶୁଘର ପାଇଛି। ସୁରେନ୍ଦ୍ର ବାବୁ ତାଙ୍କୁ ନିଜ ଝିଅ ଭଳି ସ୍ନେହ କରୁଛନ୍ତି ଏବଂ ଆଲୋକ ତାର ସବୁ ଆବଶ୍ୟକତା ପୂରଣ କରୁଛି। ଚାଲନ୍ତୁ, କାଲି ହିଁ ଆମେ ଅନୁ ପାଖକୁ ଯିବା ଏବଂ ସବୁ ଅଭିମାନ ଭୁଲି ସେମାନଙ୍କୁ ଆଶୀର୍ବାଦ ଦେବା। ହଁ ସୁମତି, କାଲି ସକାଳେ ମୁଁ ମୋ ଝିଅ ଜୁଇଁ ପାଖକୁ ଯିବି। ମୋତେ ତୁମେ ସେଠାକୁ ନେଇଯାଅ। ତା ପରଦିନ ସକାଳେ ଜଗନ୍ନାଥ ଓ ସୁମତି ଅନନ୍ୟା ପାଖକୁ ଗଲେ। ବାପା ମାଆଙ୍କୁ ଦେଖି ଅନନ୍ୟା ବହୁତ ଖୁସି ହୋଇଗଲା ଏବଂ ସେମାନଙ୍କୁ ପ୍ରଣାମ କଲା। ସେହି ସମୟରେ ସୁରେନ୍ଦ୍ର ଦାସ ମଧ୍ୟ ସେଠାରେ ଥିଲେ। ସୁରେନ୍ଦ୍ର, ମୋତେ କ୍ଷମା କରିଦେ ବନ୍ଧୁ। ମୋର ମିଛ ଅଭିମାନ ଯୋଗୁଁ ମୁଁ ତୋତେ ଶତ୍ରୁ ଭାବୁଥିଲି, ହେଲେ ତୁ ମୋ ଝିଅକୁ ଆଶ୍ରୟ ଦେଇ ମୋର ଅଭିମାନ ଭାଙ୍ଗିଦେଲୁ। ପୁରୁଣା କଥା ପବନରେ ଉଡ଼ିଗଲା ଜଗନ୍ନାଥ। ଏବେ ଆମେ ଶତ୍ରୁ ନୁହେଁ, ଆମେ ସମ୍ବନ୍ଧୀ। ଅନୁମା, ତୋ ବାପା ତୁମେ 2 ଜଣଙ୍କୁ ଘରକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ରବିବାର ଦିନ ତୁମେ ଆମ ଘରକୁ ଆସ। ଏହାପରେ ଦିନେ ଅନନ୍ୟା ଓ ଆଲୋକ ଜଗନ୍ନାଥଙ୍କ ଘରକୁ ଆସିଲେ। ଜଗନ୍ନାଥ ନିଜ ଝିଅ ଓ ଜ୍ୱାଇଁଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ଆନନ୍ଦରେ ସେମାନଙ୍କୁ ଘରକୁ ପାଛୋଟି ନେଲେ। ପୁରୁଣା ଅଭିମାନର ଅନ୍ତ ଘଟିଲା, ଆଉ 2ଟି ପରିବାର ପୁଣି ଏକାଠି ହେଲା।